ଆଜିର ଚର୍ଚ୍ଚା ହେଉଛି ଚାଏ ପି ଚର୍ଚ୍ଚା। ଚାଏ ପି ଚର୍ଚ୍ଚା ଗୋଟେ ଚଟପଟା ଟପିକ, ଏମିତି ଗୋଟେ ଚଟପଟା ଟପିକ ମନକୁ ଆସିଲା ଗୋଟେ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ନା ୟୁନିକର୍ନ କୁ ଡରିକି ଅଛନ୍ତି? ନା ୟୁନିକର୍ନ ନୁହଁ, କ'ଣ ଓମିକର୍ନ, ଓମିକର୍ନ କୁ ସବୁ ଡରିକି ଅଛନ୍ତି। ଆମ ପାଖେ ତ ଓମିକର୍ନ ନାହିଁ, ବଟ୍ ୱାର୍ଲଡ ୱାଇଡ୍ ସ୍ପ୍ରେଡ୍ ହେଇଯାଇଛି ନା ଓମିକର୍ନଟା ଏଠୁ ହେଇଛି। ତ ଯେଉଁମାନେ ମାନେ ମୋର ଆଗରୁ ବ୍ଲଗ୍ ଦେଖିଥିଲେ ସେମାନେ ଜାଣିଥିବେ ମୋର ବ୍ଲଗ୍ ନାଁ ଥିଲା ଆଗରୁ ଓଡ଼ିଆ ଫ୍ୟାମିଲି ବୋସନା, ବଟ୍ ମୁଁ ଚେଞ୍ଜ କରିଦେଲି କାରଣ ପ୍ରାୟ ବୋସନା କିଏ ଜାଣିପାରୁନଥିଲେ ସେତେବେଳେ, ସେଥିପାଇଁ ମୁଁ ଓଡ଼ିଆ ଫ୍ୟାମିଲି। ଅଛୁ ଗରିବ ଦେଶରେ, ଗରିବ ଦେଶରେ ଆମେ କାଇଁ ଗରିବ ଦେଶ ଅଛୁ। ତ ଆମେ ଅଛୁ ତ ବୋସନାରେ, ଯେଉଁମାନେ ଜାଣିଥିବେ ଆଗରୁ ମାନେ ମୋର ପୁରୁଣା ବ୍ଲଗ୍ ମାନେ ଚ୍ୟାନେଲ ନାଁ ଥିଲା ବୋସନା ବୋଲି, ଆମେ ଆଫ୍ରିକା ଯାଇଛି। ଗରିବ ଦେଶ କିଏ କହିଲା? ନ୍ୟୁଜ୍ ଚ୍ୟାନେଲ ବାଲା। ଆକ୍ଚୁଆଲି ଆମେ ଆମେ ଡେଲି ଟିକେ ଓଡ଼ିଆ ନ୍ୟୁଜ୍ ଫଲୋ କଲୁ। ଏଇ 4-5 ଦିନ ହେଲା କ'ଣ ହେଇଛି, ସାଉଥ ଆଫ୍ରିକା ବୋଟସ୍ୱାନା ଭାରିଏଣ୍ଟ ବାହାରିଛି ବୋଲି ଗଲା, ଆଉ ସେ ରିପୋର୍ଟର ସାରା ନ୍ୟୁଜ୍ ସାରା ସବୁଆଡ଼େ ନାଁ ଜାଣିଗଲେଣି। ବୋଟସ୍ୱାନା କିଏ ଜାଣିନଥିଲେ ଯେ ଆଜି କରୋନା ପାଇଁ କେବଳ ଜାଣିଗଲେଣି, ବଟ୍ ବୋଟସ୍ୱାନାର ଭାରିଏଣ୍ଟ ବି ଆସିନି। ଯେମିତି କହନ୍ତିନି ଲିଟିଲ୍ ନଲେଜ୍ ଇଜ୍ ଭେରି ଡେଞ୍ଜରିୟସ୍, ତାଙ୍କୁ ବୋଟସ୍ୱାନା ବିଷୟରେ ଜଣା ନାହିଁ, କିନ୍ତୁ କହି ଚାଲିଛନ୍ତି ବୋଟସ୍ୱାନା ସାଉଥ ଆଫ୍ରିକା ଗରିବ ଦେଶ, ଇଏ ଦେଶ ଭ୍ୟାକ୍ସିନ ନେଇନାହାନ୍ତି, ବହୁତ ଡେଞ୍ଜରସ୍ ହେଲେଣି, ଭ୍ୟାକ୍ସିନ ନେଇନାହାନ୍ତି, କ'ଣ ଗରିବ ଧନୀ ଦେଶ ତାଙ୍କୁ ହେଲ୍ପ କରୁନାହାନ୍ତି, ତ ସେମାନେ ଭ୍ୟାକ୍ସିନ ନେଇନାହାନ୍ତି ବୋଲି ଏଇ ଭାଇରସଟା ଡବଲ ଡବଲ ଟିକେ ଖାଲି ବୋଟସ୍ୱାନା କାହିଁକିନା ମୁଁ ଏଠି 20 ବର୍ଷ ହେଲା ରହିଛି। ବୋଟସ୍ୱାନା ଉପରେ ଗୋଟେ ଖାଲି ଗୋଟେ ଦେଇଦେଉଛି ଛୋଟ ଇଣ୍ଟ୍ରୋଡକ୍ସନ୍ ଯେ ବୋଟସ୍ୱାନା ଗୋଟେ ଲ୍ୟାଣ୍ଡଲକ୍ ନେସନ୍, ଲ୍ୟାଣ୍ଡଲକ୍ ନେସନ୍ ମାନେ ଏହାର କୋଷ୍ଟାଲ ଲାଇନ୍ ନାହିଁ, ଆଉ ଏହାର ଏରିଆ ହିସାବରେ ଦେଖିବାକୁ ଗଲେ ଆମ ଓଡ଼ିଶା ଷ୍ଟେଟ୍ର ଅଲମୋଷ୍ଟ ଡବଲ ଏରିଆ, କିନ୍ତୁ ପପୁଲେସନ୍ ଜାଣିଛନ୍ତି କେତେ? ପପୁଲେସନ୍ ମାତ୍ର 22 ଲକ୍ଷ, 22-23 ଲକ୍ଷ ପପୁଲେସନ୍, 22-23 ଲକ୍ଷ ପପୁଲେସନ୍ ହେଲେ ଭ୍ୟାକ୍ସିନେଟେଡ଼ ହେବା ପାଇଁ ଯେତିକି ଯୋଗ୍ୟ ହାର୍ଡ଼ଲି ହେବେ 15 ଲକ୍ଷ ହେବେ। 15 ଲକ୍ଷରୁ ସେମାନେ ଅଲରେଡ଼ି 9 ଲକ୍ଷ ଅଲରେଡ଼ି ଫାର୍ଷ୍ଟ ଡୋଜ୍ ନେଇସାରିଲେଣି, 9 ଲକ୍ଷ ଫାର୍ଷ୍ଟ ଡୋଜ୍, ଆଉ 5 ଲକ୍ଷ ଅଲରେଡ଼ି କମ୍ପ୍ଲିଟ୍ ଡୋଜ୍ ନେଇସାରିଲେଣି, ସେକେଣ୍ଡ ମାନେ ଫୁଲ୍ ଡୋଜ୍ 5 ଲକ୍ଷ। ତ 5-9 କେତେ ହେଲା? 14 ଲକ୍ଷ ଭ୍ୟାକ୍ସିନେଟେଡ଼। ସେ ଯାହା ହଉ ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ମିଶେଇକି ଦୁଇଟା ଯାକ 14 ଲକ୍ଷ ହେଇଗଲାଣି, ଆଉ 22 ଲକ୍ଷରୁ ଆଉ କେତିକି ପରସେଣ୍ଟେଜ୍ ବଞ୍ଚିଲେ? କିନ୍ତୁ ଓଡ଼ିଆ ନ୍ୟୁଜ୍ରେ ସବୁଆଡ଼େ ଏମିତି ଡରେଇକି ନ୍ୟୁଜ୍ ସ୍ପ୍ରେଡ୍ କରୁଛନ୍ତି, ଗରିବ ଦେଶ ତାଙ୍କ ପାଇଁ ଭ୍ୟାକ୍ସିନ୍ ମିଳୁନି, ରିଚ୍ କଣ୍ଟ୍ରି ମାନେ ପଠାଉନାହାନ୍ତି। ବୋଟସ୍ୱାନା ଆଉ ସାଉଥ ଆଫ୍ରିକା ହେଉଛି ଗୋଲ୍ଡ ମାଇନ୍ସ, ଡାଇମଣ୍ଡ ମାଇନ୍ସ। ବୋଟସ୍ୱାନା ଇଜ୍ ଦ ସେକେଣ୍ଡ ଲାର୍ଜେଷ୍ଟ ଡାଇମଣ୍ଡ ମ୍ୟାନୁଫ୍ୟାକ୍ଚରିଂ କଣ୍ଟ୍ରି ଇନ୍ ଦ ହୋଲ୍ ୱାର୍ଲ୍ଡ ଆଫ୍ଟର ରଷିଆ, ୟୁ ନୋ ଦ୍ୟାଟ୍? ଏତକ ଜ୍ଞାନ ତାଙ୍କ ପାଖରେ ନାହିଁ, ଆଉ ଯେଉଁ 4 ଭାରିଏଣ୍ଟ ବାହାରିଥିଲେ ସେମାନେ ଆକ୍ଚୁଆଲି ଗୋଟେ ଡିପ୍ଲୋମାଟିକ୍ କନ୍ଫରେନ୍ସ ଆଙ୍କର ଚାଲିଥିଲା, ବାହାରୁ ଗେଷ୍ଟ ଆସିଥିଲେ, ଡେଲିଗେଟ୍ସ ଆସିଥିଲେ, ସେମାନେ ଯେତେବେଳେ ରିଟର୍ନ କରୁଥିଲେ ତାଙ୍କୁ ଟେଷ୍ଟ କରିବା ପାଇଁ ସେଇଟା କମ୍ପଲସରି ୱାର୍ଲ୍ଡ ୱାଇଡ୍ ଏବେ ସବୁ ନ୍ୟୁଜ୍ ଚ୍ୟାନେଲରେ ଚାଲିଛି, ସେଇଟା କମ୍ପଲସରି ଟେଷ୍ଟ କରିବା, ସେଠୁ ବାହାରିଲା 4 ପଜିଟିଭ ବାହାରିଲା। ଠିକ୍ ଅଛି, ସେମାନେ ଆସିଥିଲେ ଯେତେବେଳେ କାରଣ ରିଟର୍ନ ପୁଣି ସେ କଣ୍ଟିନ୍ୟୁ ଏଠି ବର୍ଡର କ୍ରସ୍ କଲେ ନେଇକି ଆସିବ ପିସିଆର, ପୁଣି ରିଟର୍ନ କଲାବେଳେ ପିସିଆର ଟେଷ୍ଟ, ସେତିକିବେଳେ ଏଠି ଗୋଟେ ପଜିଟିଭ ବାହାରିଥିଲେ। ସେତେବେଳେ ଯେମିତି ବାହାରିଥିଲା, ଏଇ ମୁଁ 6-7 ମାସ ତଳ କଥା କହୁଛି, ଆମେ ଯେତେବେଳେ ବି ଇଣ୍ଡିଆ ଯାଇଥିଲୁ, ସେତେବେଳେ ବାହାରିଥିଲେ ପ୍ରଥମେ ବାହାରିଥିଲା ସାଉଥ ଆଫ୍ରିକା, ବ୍ରାଜିଲ, ୟୁକେ ଭାରିଏଣ୍ଟ, ବ୍ରାଜିଲ ଭାରିଏଣ୍ଟ, ସାଉଥ ଆଫ୍ରିକା ଭାରିଏଣ୍ଟ, ୟୁକେ ଭାରିଏଣ୍ଟ, ତାପରେ ସମସ୍ତଙ୍କୁ କ୍ରସ୍ କରିଗଲା ଡେଲ୍ଟା ଭାରିଏଣ୍ଟ ଯେଉଁ ଇଣ୍ଡିଆରେ ଆସିଲା। ଇଣ୍ଡିଆ ପର ଡେ 3-4 କେସ୍ ଆସିଲା, ଗଣିକି 4 କେସ୍ ବାହାରିଛି, ସେ ନ୍ୟୁଜ୍ ପେପରରେ ସାରା ହଁ ଠିକ୍ ଅଛି ଭାଇରସ୍ ଏଇଟା ଟିକେ ହାଇଲି ମ୍ୟୁଟେଡ୍, ମ୍ୟୁଟେଡ୍ ଇନ୍ ଦ ସେନ୍ସ ବହୁତ ଜଲ୍ଦି ସ୍ପ୍ରେଡ୍ କରୁଛି। ସେତେ ବି ଆମ ନ୍ୟୁଜ୍ ମାନେ ଗଭର୍ଣ୍ଣମେଣ୍ଟ କିଛି ମାନେ ଭାବନ୍ତୁ, ଓଡ଼ିଶାର ଡବଲ ଏରିଆ ୱାଇଜ କିନ୍ତୁ ପପୁଲେସନ୍ ହେଉଛି 22 ଲକ୍ଷ, ଆମ କଟକ ଭୁବନେଶ୍ୱର ପୁରୀର ପପୁଲେସନ୍ ମିଶେଇଦେଲେ ପରେ ସେତିକି ହବ, ଆଉ ୟାଙ୍କର ପର୍ ସ୍କୋୟାର କିଲୋମିଟର ହିସାବରେ ଡେନ୍ସିଟି ଆପଣ ଗେସ୍ କରନ୍ତୁ କେତେ, ତ ଏଠି ସ୍ପ୍ରେଡ୍ କରିବା ଚାନ୍ସ ନାହିଁ, ଆଉ ଯଦି ବି ସ୍ପ୍ରେଡ୍ ହେଲା ମ୍ୟାକ୍ସିମମ୍ 4-50 ହେବେ, 50-100 ହେବେ ଲାଗି ରହିଲାଣି, ଆଉ ପୃଥିବୀ ସାରା ସମସ୍ତେ ଏମିତି ଚାହୁଁନାହାନ୍ତି ଯେ ହଁ ଏଇଟା ପୁଣି ସେମିତି ସ୍ପ୍ରେଡ୍ ହଉ ଯେମିତି ମଝିରେ ହେଇଥିଲା, 6 ମାସ ତଳେ ହେଇଥିଲା।
ୱାର୍ଲଡ ମେଡିକାଲ ହେଲ୍ଥ କୁ ପୁରା ହଲେଇକି ରଖିଦେଇଥିଲା କିନ୍ତୁ ଏଟା ସାଉଥ ଆଫ୍ରିକା ଓରିଜିନ ଗୋଟେ ହଁ ସେଇ ଜିନିଷ ଚାହୁଁନାହାନ୍ତି ବୋଲି ସେଠି ଏମିରେଟ୍ସ ଏୟାରଲାଇନ୍ସ କତାର ଏୟାରଲାଇନ୍ସ ସବୁ କ୍ୟାନସଲ ଫ୍ରାଇଡେ ନାଇଟ୍ ଟୁ ସବୁ କ୍ୟାନସଲ କରିଦେଇଛନ୍ତି ଚାହୁଁନାହାନ୍ତି ଏଟା ୱାର୍ଲ୍ଡ ସ୍ପ୍ରେଡ୍ ହଉ ବୋଲି ଯିଏ ଯୋଉଠି ଅଛ ସେଠି ଭଲରେ ରୁହ ଯୋଉ କବି କହୁଛନ୍ତି ଯିଏ ଆସିବେ ସେମାନେ କ୍ୱାରେଣ୍ଟାଇନ୍ ହେବେ ଆସିବାର ଚାନ୍ସ ହିଁ ନାହିଁ କାରଣ ଅଲରେଡି ଶୁକ୍ରବାର ରାତିରୁ ସବୁ ଫ୍ଲାଇଟ୍ କ୍ୟାନସଲ ଏଠୁ ସାଉଥ ଆଫ୍ରିକାରୁ ବୋସାନାରୁ ଜାମ୍ବି ଜିମ୍ବାୱେରୁ କିଛି ଫ୍ଲାଇଟ୍ ଆଉ ଯାଉନି ତାଙ୍କର ସେଟା ମୁଁ ଫଲୋ କରେ ମୁଁ ଆକ୍ଚୁଆଲି ଓଡ଼ିଶା ବିଷୟରେ ଟିକେ ଫଲୋ କରିବାକୁ ଚାହେଁ କିନ୍ତୁ ଏଇ ତିନି ଚାରି ଦିନ ହେଲେ ମୁଁ ଓଡ଼ିଶା ନ୍ୟୁଜ୍ ଫଲୋ କରୁଛି ସେମାନେ ଗୋଟେ ଗୋଟେ ନ୍ୟୁଜ୍ ଦଉଛନ୍ତି ଭାଇ ଆପଣଙ୍କ ପାଖରେ ଯଦି ଆଇଡିଆ ନାହିଁ ବୋଟସ୍ୱାନା ସାଉଥିକା ବିଷୟରେ ଆମେ ଯଦି ବ୍ୟସ୍ତ ହଉନୁ ତାଙ୍କୁ ଆମକୁ ମାନେ ମେସେଞ୍ଜରରେ ଆମର ଯୋଉ ରିଲେଟିଭ ସାଙ୍ଗମାନେ ସବୁ ଯିଏ ମେସେଜ କରୁଛନ୍ତି ଆରେ ତମର କଣ ଅବସ୍ଥା ମତେ ଏଇନେ ଭାଇ ଏଇନେ ଫୋନ କରିଥିଲେ ସାଙ୍ଗେ ସାଙ୍ଗେ ଏଇନେ ଫୋନ କରିଥିଲେ ଆରେ କଣ ଇଏ ନ୍ୟୁଜ୍ ରେ ଦଉଛି କଣ ଏତେ ଜୋରେ ସ୍ପ୍ରେଡ୍ ହେଇଗଲାଣି ଇଂଲଣ୍ଡ ଆଉ ବି ଫୋନ ଆସୁଛି ଯେ ତମେ ମାନେ ଭଲ ଅଛ ତ ଇଏ ସିଏ ଆମେ କହିଲେ ଆମକୁ ଜଣା ନାହିଁ ଆମେ ଏଠି କ'ଣ ଆମେ ପୁରା ନର୍ମାଲ ସିଚୁଏସନ୍ ଅଛି ଗଭର୍ଣ୍ଣମେଣ୍ଟ ଏଠି କିଛି ଯେମିତି ଚାଲିଛି ସେମିତି ମାନେ କିଛି ଲକଡାଉନ ମାନେ ନାହିଁ ଯେ ଏଠି ରେଷ୍ଟ୍ରିକ୍ସନ୍ ଏଠି ଏହା ସେୟା ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସ କହିଛି ଗଭର୍ଣ୍ଣମେଣ୍ଟ କିନ୍ତୁ ସେ ଭାଇରାଲ ପାଇଁ ବି ଏଠି କିଛି ରେଷ୍ଟ୍ରିକ୍ସନ୍ ଷ୍ଟାର୍ଟ ହେଇନି କି କେସେସ୍ ବି ଲାଇଫଷ୍ଟାଇଲ ହିସାବରେ ସବୁ ଚେଞ୍ଜ ହେଇଯାଏ ଆମ ଇଣ୍ଡିଆରେ ତମ ହେଇପାରେ ଦୁଇ ୱିକ୍ ପରେ ଜଣା ପଡିବ ଆମ ଇଣ୍ଡିଆରେ ବହୁତ ଓପନ ସାଇକେଲ ଠୁ ଆରମ୍ଭ କରି ବାଇକ୍ ଠୁ ଆରମ୍ଭ କରି ଅଟୋ ରିକ୍ସା ଠୁ ଆରମ୍ଭ କରି ସବୁ ଏଠି ଆପଣ ସେ ଜିନିଷ ପାଇବେନି ଏଠି କାର୍ ଛଡ଼ା ଆଉ କିଛି ନାହିଁ କାର୍ ଛଡ଼ା କିଛି ନାହିଁ ଲୋକଙ୍କ ସହିତ କଣ୍ଟାକ୍ଟ ମାନେ ଯେଉଁମାନେ କାର୍ରେ ବସୁଛନ୍ତି ସେଇମାନେ ବସୁଛନ୍ତି ସାଉଥ ଆଫ୍ରିକାରେ କହୁଛନ୍ତି ଏମିତିରେ ସାଉଥ ଆଫ୍ରିକା ସେମାନେ ପ୍ରେଡିକ୍ସନ କରିଥିଲେ ଡିସେମ୍ବର ସେକେଣ୍ଡ ୱିକ୍ରେ ତାଙ୍କର ଫୋର୍ଥ ୱେଭ୍ ହବ ଆସିବ ତ ସେଠି ବି ଏମିତି ଚାଲିଛି ଦେଖାଯାଉ ଏଇ ଜିନିଷଟାକୁ ଆକ୍ଚୁଆଲି ଠିକ ଅଛି ଗୋଟେ ଭାଇରାଣ୍ଟ ହେଇଛି ହାଇଲି ମ୍ୟୁଟେଡ୍ ଭାଇରାଣ୍ଟ ତ ଏମିତି ଗରିବ ଦେଶ ଭ୍ୟାକ୍ସିନ୍ ନେଇନାହାନ୍ତି କିନ୍ତୁ ଏସବୁ ସେଠୁ ସବୁ ଫୋନ୍ ଆସୁଛି ଆମକୁ ମେସେଜ୍ ଆସୁଛି ଆରେ ତମେ ସବୁ କେମିତି ଅଛ ସେଠି ଏତେ ଜୋରସେ ସ୍ପ୍ରେଡ୍ ହେଉଛି ଇଏ ହେଉଛି ଆଉ ମାମକୁଲାରେ ଆମେ ତ ନର୍ମାଲ କିଛି ନାହିଁ ଏଠି ସବୁ ଗଭର୍ଣ୍ଣମେଣ୍ଟ ସେମିତିକି ରେଷ୍ଟ୍ରିକ୍ସନ୍ ଷ୍ଟାର୍ଟ କରିନି ହେଇପାରେ ଦୁଇ ୱିକ୍ କାରଣ ଏଠି ବି ସେ ଭାଇରସ୍ର ଇଫେକ୍ଟ କେତେ ଅଭିଯୋଗ ଜଣା ନାହିଁ ସେମାନେ ବି କହିଛନ୍ତି ଗୋଟେ ମାସ ପାଇଁ ଏବେ ବି ଯାହା ଭାଗ୍ୟ ଭଲ ଡିସେମ୍ବର ବି ପୁରା ହଲିଡେ ଆଙ୍କର ନେକ୍ସଟ ୱିକ୍ ରୁ ତ ଯଦି ସେ ଦୋଷ ନାହିଁ ନ୍ୟୁଜ୍ ରିପୋର୍ଟରଙ୍କୁ ସେମାନେ ଯାହା ନ୍ୟୁଜ୍ ରେ ଏଡିଟର ବାଲା ସେ ଛାପିକି ଦେଲେ ତାଙ୍କୁ ପଡିଲେ ଫିର ବି ଗୋଟେ ଜାଣିବା କଥା ନା ଏମିତି ଆଉ ବୋଟସ୍ୱାନା ବହୁତ ପିସଫୁଲ କଣ୍ଟ୍ରି ଆଉ ସାଉଥ ଆଫ୍ରିକା ବି ଏମିତି ଗରିବ ଦେଶ ଏମିତି କହିକି ତାଙ୍କୁ ମେନସନ କରନ୍ତି ପୁଣି ଆମକୁ ସେ ଗଭର୍ଣ୍ଣମେଣ୍ଟ ଶୁଣିବ ଯଦି ନା ତ ଗଭର୍ଣ୍ଣମେଣ୍ଟ ଆମକୁ ସମସ୍ତେ ଯିଏ ଯୋଉଠି ଥାଉ ଭଲରେ ନୁହନ୍ତି ୱାର୍ଲଡ ୱାଇଜ୍ ଜଣେଇ ଦେଲେ ଆଉ ସବୁ ବର୍ଡର ବନ୍ଦ କରିସାରିଲେଣି ବୋଟସ୍ୱାନା ସବୁ ବର୍ଡର ବନ୍ଦ କରିସାରିଲେଣି ଇଭେନ୍ ଫ୍ଲାଇଟ୍ ଇମିଡିଏଟ୍ ବନ୍ଦ କଲେ ନ୍ୟୁଜ୍ ରେ ଯୋଉ ଫ୍ଲାସ୍ ହଉଛି ଏଠାରେ ଗଭର୍ଣ୍ଣମେଣ୍ଟ ବି ଏଠାରେ ଗଭର୍ଣ୍ଣମେଣ୍ଟ ବି କହୁଛି ଯେ ଦିସ୍ ଆର୍ ଦି କମ୍ପ୍ଲିଟଲି ରବିଶ୍ ନ୍ୟୁଜ୍ କାରଣ ସେମାନେ ଚାହୁଁନା ମାନେ ଯାହା ହଉ ସେମାନେ ଇମିଡିଏଟ୍ ତ ଜଣେଇଲେ ବୋଲି ୱାର୍ଲଡ ୱାଇଡ୍ ମାନେ ଚାହୁଁନାହାନ୍ତି ସେ ସ୍ପ୍ରେଡ୍ ହଉ ବୋଲି ସେମାନେ ଇମିଡିଏଟ୍ ସବୁ ଫ୍ଲାଇଟ୍ କ୍ୟାନସଲ୍ କଲେ ଯେ ଏଠୁ ଭାଇରସ୍ଟା ବାହାରକୁ ନଯାଉ ଆଟଲିଷ୍ଟ ସେତିକି ତ ଗଭର୍ଣ୍ଣମେଣ୍ଟ ଏଠି ନେଲା ଡିସିସନ୍ ସବୁ ସାଉଥ ଆଫ୍ରିକାର ବି ତ ସେମିତି କିଛି ନାହିଁ ତେଣୁ ଏମିତି ନ୍ୟୁଜ୍ ଦେଖିକି ଆମକୁ ଯେତିକି ଏଠି ରହିକି ଭାଇରସ୍ ସବୁ ଥାଇକି ଡର ନାହିଁ ନ୍ୟୁଜ୍ ଦେଖିକି ଆମର ମାନେ ହାର୍ଟବିଟ୍ ବଢ଼ିଯାଉଛି କ'ଣ କ'ଣ ମସଲା ଲଗେଇକି ଲଙ୍କା ଲୁଣ ଲେମ୍ବୁ ଦେଇକି ମସଲା ଦେଇକି ଚଟପଟା ନ୍ୟୁଜ୍ କରିବା ପାଇଁ ସେ ପୁରା ତାକୁ ଯାତ୍ରା ଷ୍ଟାଇଲରେ ମୁଁ କହିଲି ଆରେ ଇଏ କ'ଣ ପ୍ରେ କରନ୍ତୁ ଏ ଓମିକନର ଇଫେକ୍ଟ ବେଶୀ ନ ହଉ ଜଲ୍ଦି ଜଲ୍ଦି ଇଏ ବି ପଳାଉ ଆମେ ବି ଆମେ ସମସ୍ତେ ଚାହୁଁଛୁ ମାନେ କାହା ହାତରେ ଭାଇରସ୍ ନାହିଁ ଏଇଟା ଅଟୋମେଟିକ୍ ଆସୁଛି ରହିଲୁ ଆଜି ସଂଗ୍ରାମ ରାଗି ଯାଇଛନ୍ତି ସେ ଆମେ କହିଲି ଚାଲ ଆମେ ବାହାରକୁ ବି ଚାଲିଲୁ ତ ଆଜି କେମିତି ଲାଗିଲା କ'ଣ କହିବେ ଆଉ ଯଦି ଭଲ ଲାଗିଲା ଯଦି ଠିକ୍ ଲାଗିଲା ଆମ ଇନଫର୍ମେସନ୍ ଲାଇକ୍ କରିବେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।